ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପରମାନନ୍ଦେ କୁମାର। ହରିବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି, କଲ୍ୟାଣମୟୀ କୃପାମୟୀ ଆଦ୍ୟାଶକ୍ତି ମାହେଶ୍ୱରୀ ଭଗବତୀ ବନଦୁର୍ଗା ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ କରି ଆଜି ଗୋଟେ ସୁନ୍ଦର କଥାକୁ ନେଇ ଆମେ ଆସିଛୁ, ଠାକୁର ଅଭିରାମ ପରମହଂସଙ୍କର ସାକ୍ଷାତ ଲୀଳା। ଯେତେବେଳେ ଠାକୁର ଅଭିରାମ ପରମହଂସ ସଦେହରେ କରମଳା ଧାମରେ ଥିଲେ, ତାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ଜନ୍ମ ଉତ୍ସବ ପାଇଁ ତାଙ୍କୁ ଶିଙ୍ଗାର କରିବାକୁ ଆସନ୍ତି। ତାଙ୍କ ନାଁ ରଘୁ ମିଶ୍ର। ବ୍ରାହ୍ମଣ ରଘୁ ମିଶ୍ର ପୂଜା ପାଠ କରନ୍ତି ଏବଂ ସମସ୍ତ ପ୍ରକାର ଠାକୁରଙ୍କୁ ଗୁଣଗାନ କରି ତାଙ୍କର ଜୀବିକା ଅତିବାହିତ କରନ୍ତି। ସ୍ତ୍ରୀ ଆଉ ଗୋଟେ ପୁତ୍ର ଠାକୁରଙ୍କ କୃପାରୁ ହେଇଥିଲା। ପୁତ୍ରକୁ ସ୍ନେହ କରନ୍ତି, ସ୍ତ୍ରୀକୁ ଭଲ ପାଆନ୍ତି। ସମାଜରେ ବ୍ରାହ୍ମଣ ହେଲେ ବି ମଧ୍ୟ ତାଙ୍କର ନୀତି ଆଦର୍ଶରେ ଲୋକମାନେ ଅନୁପ୍ରାଣିତ ହୁଅନ୍ତି। ଥରକର ଜନ୍ମ ଉତ୍ସବର କଥା, ଠାକୁର ଚିଠି ଦେଲେ, ରଘୁ, ଜନ୍ମ ଉତ୍ସବରେ ଠାକୁରଙ୍କ ସେବା ଅଛି, ତୁମକୁ ଆସିବାକୁ ପଡ଼ିବ, ସିଙ୍ଗାର କରିବାକୁ ପଡ଼ିବ ଜନ୍ମ ଉତ୍ସବରେ। ସେ କଣ କଲେ? ବିଭିନ୍ନ ପ୍ରକାର ଚନ୍ଦନ, ଯେମିତିକି ଅଗରୁ, ତାଙ୍କର ସିଙ୍ଗାର ଦ୍ରବ୍ୟ ଧରି କରମଳା ଆସିବା ପାଇଁ ପ୍ରସ୍ତୁତ ହେଲେ। ଚୁଡ଼ା ଚାଉଳ ଯାହା ସବୁ ଦରକାର, ଟ୍ରେନ୍ ତ ଆସିବାକୁ ପଡ଼ିବ ନା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଲୋକ ସିଏ, ଟ୍ରେନ୍ ଧରିବାକୁ ପଡ଼ିବ। ଏଠି ପୁଣି ଆସି ଡେଲାଙ୍ଗରୁ ଓହ୍ଲେଇବେ, ଡେଲାଙ୍ଗରୁ ଆସିବାକୁ ପଡ଼ିବ ମୁନିଦାଘାଟ। ଏଭଳିଆ ରାସ୍ତାଘାଟ ନଥାଏ, ଡଙ୍ଗାରେ ଆସିକି ପହଞ୍ଚିବାକୁ ପଡ଼ିବ। ବାହାରି ପଡ଼ିଛନ୍ତି ସକାଳେ ଆସିବା ପାଇଁ। ତାଙ୍କର ପୁଅ ଜଣେ ଯାଇଛନ୍ତି ଫୁଲ ତୋଳି ଆଣିବେ, ଏ ଠାକୁରଙ୍କୁ ପୂଜା କରିକି ବାହାରିବେ। ଯେତେବେଳେ ଗାଧୁଆ ପାଧୁଆ ସାରି ସବୁ ସଜବାଜ ସାରିଛନ୍ତି, ପୁଅ ଯାଇଛନ୍ତି ଫୁଲ ତୋଳିବାକୁ, ଗୋଟେ ସର୍ପ ଲୁଟି ପଡ଼ିଲା ସେ ଫୁଲ ଗଛ ତଳକୁ, ମନ୍ଦାର ଗଛ ତଳକୁ। ଗରଳ ବହିଯାଉଛି। କିଛି ଲୋକ ଦେଖି ଆଣିଲେ, ଆଣିକି ଦାଣ୍ଡରେ ପକେଇ ଦେଇଛନ୍ତି। ପୁଅର ମୃତ ଶବକୁ ଦେଖି ମା ଚିତ୍କାର କରି କାନ୍ଦିଲା, ପାଗଳି ବୋଲି ଗଡ଼ିଗଲା, ଲୋଟିଗଲା, ଲୋକାରଣ୍ୟ ହେଇଛନ୍ତି ଦାଣ୍ଡରେ। ରଘୁ ମିଶ୍ର ଘରେ ଛିଡ଼ା ହେଇ ଭାବୁଛି, ପ୍ରଭୁ, ଏଇ କି ଲୀଳା ହେଲା ତୁମର? ମୁଁ ତୁମ ପାଖକୁ ଯାଇଥାନ୍ତି ସିଙ୍ଗାର କରିବା ପାଇଁ, ଜନ୍ମ ଉତ୍ସବରେ ଚିଠି ଦେଇଥିଲ, ପୁଣି ଏମିତି କେମିତି ହେଲା? ଭାବୁଛି, ଦାଣ୍ଡରେ ପୁଅ ମରି ଶୋଇଛି, ସ୍ତ୍ରୀ ତାର ବାୟାଣୀ ପାଗଳି ଭଳି ଚିତ୍କାର କରୁଛି, ଲୋକ ରୁଣ୍ଡ ହେଇଗଲେଣି। ଆଉ କୁଆଡେ ଯିବି? ଦାଣ୍ଡ କଣ ଯାଇହବ? ବାଡ଼ି ପଟେ ଚିନ୍ତା କରି, ହେ ଠାକୁରେ, ସବୁ ଦାୟିତ୍ୱ ତୁମ ଉପରେ ନ୍ୟସ୍ତ କରି ମୁଁ ଚାଲିଲି କରମଳା। ବାଡ଼ି ପଟେ ଚାଲିଲେ ରଘୁ ମିଶ୍ର, ଟ୍ରେନ ଧରିଲେ ଜଳେଶ୍ୱର ଷ୍ଟେସନରୁ। ଆଗେଇ ଚାଲିଛି ଟ୍ରେନ, ଆଖିରେ ଅଶ୍ରୁଭରା ନୟନ ଏବଂ ଭୋକ ଲାଗୁନାହିଁ, ଚିନ୍ତା, ପୁଅ ମରି ଶୋଇଛି, ତଥାପି ମୁଁ ଯାଉଛି କରମଳା। ପ୍ରଭୁ, ତୁମ ସଦଇଚ୍ଛା ପୂର୍ଣ୍ଣ ହଉ, ଯାହା କର ଈଶ୍ୱର, ଦୁଃଖ ନାହିଁ ହଉ। ଡେଲାଙ୍ଗରେ ପହଞ୍ଚିଛନ୍ତି, ମୁନିଦା ଘାଟକୁ ଆସିଲେ, ଡଙ୍ଗା ଲାଗିଲା। କରମଳାରେ ପହଞ୍ଚୁ ପହଞ୍ଚୁ ଠାକୁର ଉପରମଳାରେ ଥାନ୍ତି। କହିଲେ, ରଘୁ, ଆସିଗଲ? ରଘୁ କହୁଛି, କଣ ଠାକୁର ଅନ୍ତର୍ଯାମୀ ବୋଲି ଭାବିଥିଲି, କଣ କିଛି ବି କହୁନାହାନ୍ତି? ସିଏ ମତେ ଦେଖି ଆହୁରି ହସୁଛନ୍ତି। ହଉ, ଯାଅ ଯାଅ, ପଖାଳ ତୋରାଣୀ କଣ ଟିକେ ପ୍ରସାଦ ପାଇକି ବିଶ୍ରାମ ନଅ, ସକାଳ କଥାବାର୍ତ୍ତା। ଆଉ କଣ ନିଦ ହଉଛି? ମନରେ ଠାକୁର ପ୍ରତି ସନ୍ଦେହ ଆସିଗଲାଣି। ଠାକୁର ଅନ୍ତର୍ଯାମୀ ଭାବିଥିଲି, କିଛି ବି ମତେ ପଚାରିଲେନି। ରାତି ଯାକ ସେମିତି ଶୋଇ ରହିଛି। ସକାଳେ ଠାକୁରଙ୍କ ପହଡ ଉଠା ହେଲା, ଠାକୁରଙ୍କୁ ସ୍ନାନ କରାଗଲା। ତାପରେ ଦାୟିତ୍ୱ ହଉଛି ପାଟ ପିତାମ୍ବରୀ ପରିଧାନ କଲା ପରେ ଦାୟିତ୍ୱ ରଘୁ ମିଶ୍ର ସିଙ୍ଗାର ସଜ ଧରି ପ୍ରବେଶ କରିଗଲା ଠାକୁରଙ୍କ ପାଖକୁ। ଯେତେବେଳେ ଯାଏ, ଠାକୁରଙ୍କୁ ନ ଚାହିଁକି ସେ ଆଖି ତଳକୁ କରି ଟିକେ ଟିକେ ଦେଖି ଦେଖି ସିଙ୍ଗାର କରି ପକେଇଲା। କରିସାରିଲା ପରେ ମୁଣ୍ଡିଆ ମାରିଲା। ଠାକୁର ହସୁଛନ୍ତି। ରଘୁ କିଛି ବି ପଚାରୁନାହାନ୍ତି, ରଘୁ କିଛି ବି କହୁନାହାନ୍ତି। ଠାକୁର ପାଖରୁ ରଘୁ ବିଦା ନେଲା। ଜନ୍ମ ମହାଡମ୍ବର ଚାଲିଥାଏ। ରଘୁ ଆଉ କିଛି ପ୍ରସାଦ କିଛି ବି ଗ୍ରହଣ କରିପାରୁନି। ଭାବୁଛି, ଆରେ, ପୁଅ ମରିଥିଲା, ଆଜି ଗୋଟେ ଦିନ ଗଲାଣି, 2 ଦିନ ଗଲାଣି, ଠାକୁର କିଛି ବି ତ ପଚାରୁନାହାନ୍ତି। ଠାକୁର ତାଙ୍କ ଲୀଳାରେ ବ୍ୟସ୍ତ ଅଛନ୍ତି। ଏଇଭଳି ପ୍ରତିଦିନ ମୁଣ୍ଡିଆ ମାରନ୍ତି, ଚାଲିଯାଆନ୍ତି। 3-4 ଦିନ କରି ସାରିଲା ପରେ 5 ଦିନ ବେଳକୁ କହିଲେ, ଠାକୁରେ, ଆଉ ମୁଁ ରହିପାରିବି ନାହିଁ, ଘରକୁ ଯିବି। ଠାକୁର କହିଲେ, ଆରେ ରଘୁ, ଏତେ ଦିନ ପରେ ଆସିଛ, ଯିବ କୁଆଡକୁ? ରୁହ, 5-7 ଦିନ ରହିବ, ଏତେ ଦିନ ପରେ ଆସିଛ। ରଘୁ କହିଲା, ଠାକୁରେ, ମୁଁ ଆଉ ରହିପାରିବିନି, ଘରକୁ ଯିବି। କହିଲା, ଆଚ୍ଛା ଆଚ୍ଛା, ଯିବ ଘରକୁ ତ? ରଘୁ ଭାବୁଛି, ମଲା ପୁଅ, ମୁଁ 5 ଦିନ ରହିଲିଣି, ତାପରେ ବି ରଘୁ କହୁଛି, ଠାକୁର କହୁଛନ୍ତି, ଆରେ ତମେ ରୁହ ରୁହ। ମୁଁ କିଛି ବୁଝିପାରୁନି ଠାକୁର କଣ କରୁଛନ୍ତି। ହେଲା, ଆଚ୍ଛା ଠିକ ଅଛି। ରଘୁ ଯିବ କହୁଛି, କୃଷ୍ଣ ମା, ଚୁଡ଼ା ଚାଉଳ ଟିକେ ବାନ୍ଧି ଦିଅ, ବାଟରେ ଖାଇବ। ଆରେ, ତାର ସ୍ତ୍ରୀ ପାଇଁ ଗୋଟେ ଶାଢୀ ଆଣିଥିଲି, ଡରରେ ଦିଅ। ଦେଇ ସାରିଲା ପରେ କହିଲେ, ବାରେ ର ର, ଏ କଣ୍ଡୁରୀ ବାବା, ତା ପୁଅ ପାଇଁ ପ୍ୟାଣ୍ଟ ସାର୍ଟଟା ସେଠି ଅଛି, ଥାକ ଉପରେ ଆଣ। ରଘୁ ସମ୍ଭାଳି ପାରିଲାନି, ଭୋ ଭୋ କାନ୍ଦି ପକେଇଲା। ଠାକୁର କିନ୍ତୁ ହସୁଛନ୍ତି। ଆରେ, ପୁଅ ମରି ଶୋଉଛି, ଠାକୁର ଅନ୍ତର୍ଯାମୀ, କିଛି ବି ବୁଝୁନାହାନ୍ତି। କଟା ଘରା କଣ ଚୂନ ଦଉଛନ୍ତି, ପ୍ୟାଣ୍ଟ ସାର୍ଟ ପୁଣି ଦଉଛନ୍ତି। ତଥାପି ରଘୁ ମିଶ୍ର ସବୁ ଧରିକି ଚାଲିଲା। ପୁଣି ଡେଲାଙ୍ଗ ଷ୍ଟେସନରେ ପହଞ୍ଚିଲା, ଟ୍ରେନରେ ଗଲା। ଜଳେଶ୍ୱର ବୁଲେଇ ଯେତେବେଳେ ଘରକୁ ଆସେ, ପୁଅ ଦାଣ୍ଡରେ ଖେଳୁଛି। ଆଶ୍ଚର୍ଯ୍ୟ ହେଲା ରଘୁ ମିଶ୍ର। କହିଲେ, ଏଇ ପୁଅ ମରି ଶୋଇଥିଲା, ପୁଣି ଖେଳୁଛି କେମିତି? ଆରେ ପୁଅ, କଣ ହେଇଛି? ପାଖକୁ ଆସିଲା, କେମିତି କଣ କଲେ? ମୁଁ କିଛି ବି ଜାଣିନି ମା, ଜାଣିଛନ୍ତି। ଘରେ ଯାଇ ତାଙ୍କ ସ୍ତ୍ରୀ ଯେତେବେଳେ ପଚାରନ୍ତି, ତାଙ୍କ ସ୍ତ୍ରୀ କହିଲେ, ତମେ ସିନା ବାପା ହେଇ ଚାଲିଗଲ, ମୁଁ ମା ଆଉ ସମ୍ଭାଳି ପାରିଲି ନାହିଁ। ବାୟାଣୀ ପାଗଳି ଭଳି କାନ୍ଦିଲି। ପୁଅ ମରି ଶୋଇଛି, ଲୋକାରଣ୍ୟ ହେଇଗଲେ, ନାରାୟଣ ନାରାୟଣ ଚିତ୍କାର କଲି। ଗୋଟେ ବାବାଜୀ ଆସିଲେ, ବଂଶୀ ବଜେଇଲେ, ଗୋଟେ ସାପ ଆସିଲା। ଯୋଉଠି ସାପଟି ଦଂଶନ କରୁଥିଲା, ସେଇଠି ବିଷ ନେଇ ଚାଲିଗଲା। ମୋ ପୁଅ ଉଠି ବସିଲା, ଦେଖିବାକୁ ବାବାଜୀ ଆଉ ନାହାନ୍ତି। ରଘୁ ମିଶ୍ର ଭୋ ଭୋ କାନ୍ଦି ଗଲେ, ହେ ନାରାୟଣ ସ୍ୱାମୀ, ହେ ନାରାୟଣ ସ୍ୱାମୀ, ତୁମେ କହିଥିଲ ଭକ୍ତର ଦାୟିତ୍ୱ ହିଁ ତୁମେ ସବୁ ବୁଝ। ସତରେ ପୁତ୍ରକୁ ଦେଇଥିଲ, ପୁତ୍ରକୁ ପୁଣି ରକ୍ଷା କଲ। କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ସିଏ ଚାଲିଲେ କରମଳା। କରମଳାରେ ପହଞ୍ଚିଲା, ଠାକୁର ଅପେକ୍ଷା କରିଛନ୍ତି, ରଘୁ ଆସୁଛି, ଟିକେ ପୂଜା ଅପେକ୍ଷା କର, ସନ୍ଧ୍ୟା ହେଇଗଲାଣି। ପହଞ୍ଚିଲା ପରେ ପୂଜା ଆଳତି ସରିଲା ପରେ ତିନି ଜଣ ଯାକ, ରଘୁ ମିଶ୍ର, ତାର ସ୍ତ୍ରୀ ଆଉ ପୁତ୍ର, ପାଦ ତଳେ ସେ ଠାକୁରଙ୍କୁ ଲୋଟି ଗଲେ। କହିଲେ, ଠାକୁର, ମୁଁ କେତେ ଆପଣଙ୍କୁ ସନ୍ଦେହ କରିଛି, ଆପଣ ଅନ୍ତର୍ଯାମୀ ବୋଲି ଭାବି ପାରିଲି ନାହିଁ। କଣ ଆପଣ ନ କରିପାରନ୍ତି? ଠାକୁର କହିଲେ, ରଘୁ, ରଘୁ, ଠାକୁର ପରା ଭକ୍ତର କଥା ବୁଝନ୍ତି। ତମେ ଠାକୁରଙ୍କୁ ଅବିଶ୍ୱାସ କରିପାର, ଯାହା ବି ଗାଳି ଦେଇପାର, ବହୁତ ସନ୍ଦେହ କରିପାର, କିନ୍ତୁ ଠାକୁର ତୁମର ପରା। ତୁମେ ଠାକୁରଙ୍କ ପରା। ତୁମ ସଂସାର ଦାୟିତ୍ୱ ଠାକୁରଙ୍କ ହାତରେ ନ୍ୟସ୍ତ କରିଦେଇଛ। ତେଣୁ ଠାକୁର ସବୁ କିଛି ବୁଝନ୍ତି। ତୁମେ ବୁଝିପାରିବ ନାହିଁ ଠାକୁର କଣ କରନ୍ତି ଏ ଦୁନିଆରେ। ସଜ୍ଜନ, ଆମେ ଠାକୁରଙ୍କୁ ସିନା ଅଭିମାନ କରୁ, ବହୁତ ମାଗୁ, କିନ୍ତୁ ଠାକୁର ଆମକୁ ବହୁତ ଦେଇଛନ୍ତି। ଜନ୍ମ ଦେଇଛନ୍ତି, ଚାଲିବା ପାଇଁ ଶକ୍ତି ଦେଇଛନ୍ତି, ଆମ ଭିତରେ ଭକ୍ତି ଦେଇଛନ୍ତି, ଶ୍ରଦ୍ଧା ବିଶ୍ୱାସ ସବୁ ସାରା ଭରି ଦେଇଛନ୍ତି ଓ ଆପଣାର ହେଇକି ସବୁବେଳେ ଆମ ପାଖରେ ଅଛନ୍ତି। ନେଇକି ଆସିଥାନ୍ତି, ପୁଣି ନେଇକି ଚାଲିଯାଆନ୍ତି। ଶରୀର ସିନା ପଡ଼ିଯାଏ, ଠାକୁର ଏ ଜୀବାତ୍ମା ପରମାତ୍ମା ସମ୍ପର୍କ ଅତି ନିବିଡ଼। ଠାକୁର ଅନ୍ତର୍ଯ୍ୟାମୀ, ଠାକୁର ସବୁ କରନ୍ତି। ଆମେ ବୁଝିପାରି ନାହାନ୍ତି। ଠାକୁରଙ୍କୁ ମାଗନ୍ତି, ଖାଲି ଏତିକି ମାଗନ୍ତୁ, ଠାକୁରେ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଆଉ ଟିକେ ଆପଣଙ୍କୁ ଭଲ ପାଇବି କେମିତି, ମୋ ଭିତରେ ଭକ୍ତି ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଭକତ ଭକତର ଭକତି ଅସୀମ ଶକ୍ତି। ଭକ୍ତି ଡୋରେ ପରା ବନ୍ଧନ ହୁଅନ୍ତି ବିଶ୍ୱରାଜ ନାରାୟଣ। ଭକ୍ତି ବଳର ସମସ୍ତଙ୍କୁ ବାନ୍ଧି ପକାଏ ଭଗବାନଙ୍କୁ ଭକ୍ତ। ତେଣୁ ଭକ୍ତ ସବୁବେଳେ ଭକ୍ତି ଚାହେଁ, ବିଶ୍ୱାସ ଚାହେଁ, ନିଷ୍ଠା ଚାହେଁ। ଯେତେ ବିଶ୍ୱାସ ଦୃଢୀଭୂତ ହବ, ସେତେ ନିଷ୍ଠା ଦୃଢୀଭୂତ ହବ। ଯେତେ ନିଷ୍ଠା ଦୃଢୀଭୂତ ହବ, ସେତେ ଭକ୍ତି ଦୃଢୀଭୂତ ହବ। ଜୀବନ ସାର୍ଥକ ହେଇଯିବ। ସଜ୍ଜନ, ଥରେ ମାତ୍ର ମାଗନ୍ତୁ। ସେଇଥିପାଇଁ ଠାକୁର କହନ୍ତି, ଟିକେ ମତେ ମନେ ରଖିଥିବ, ମତେ ଟିକେ ଭଲ ପାଉଥିବ। ଭକ୍ତ କହେ, ପ୍ରଭୁ, ମୁଁ କି ମନେ ରଖିପାରିବି? ତମେ ଟିକେ ମତେ ମନେ ରଖିଥିବ। ଏଇ ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ଅତି ନିବିଡ଼ ଆଉ ଭକ୍ତ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼। ଭକ୍ତ ଭଗବାନର ଭାବ ଅତି ନିବିଡ଼। ଭକ୍ତ କେବଳ ଭଗବାନଙ୍କୁ ବାନ୍ଧି ଦିଏ, ଭଗବାନ ଭକ୍ତ ପାଖରେ ବନ୍ଧା। ନାହଂ ତିଷ୍ଠାମି ବୈକୁଣ୍ଠେ ମୁନୀନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ସାଲବେଗ ଲେଖିଛନ୍ତି, ଜାତିର ଯବନ ହେଇପାରନ୍ତି, ସେ ବି ଭକ୍ତ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଗବାନଙ୍କର ଆଉ ଭଗବାନ ସମସ୍ତଙ୍କର। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦେଚ୍ଛା ଆନନ୍ଦିକ। ହରି ବୋଲ, ହରି ବୋଲ, ହରି ବୋଲ।